ଶୁଣିବା ନା ଚୁପଚାପ ସବୁ ଗପ କରୁଛି ହେଲା। ଥରେ ଗୋଟେ ଜଙ୍ଗଲରେ ବିଭିନ୍ନ ପଶୁ ପକ୍ଷୀ ସବୁ ରହୁଥିଲେ। ସେମାନଙ୍କ ଭିତରେ ବହୁତ ସ୍ନେହ ଥିଲା। ସବୁ ପଶୁମାନେ ପରସ୍ପର ଭିତରେ ବହୁତ ସାଙ୍ଗ ହଉଥିଲେ। ଆଉ ଜଙ୍ଗଲରେ ଯଥେଷ୍ଟ ଖାଦ୍ୟ ପଦାର୍ଥ ମିଳୁଥିଲା। ଭରା ଭରା ଜଙ୍ଗଲ ଥିଲା, ପୁରା ଚାରିଆଡେ ସବୁଜ ସବୁଜ ଥିଲା। ସେ ପଶୁ ପକ୍ଷୀ ମଧ୍ୟ ସେ ଜଙ୍ଗଲରେ ଭରପୁର ହେଇକି ରହିଥିଲେ। ଅନେକ ବର୍ଷ ପରେ କଣ ହେଲା ନା ସେଠି ମରୁଡି ପଡିଲା। ମରୁଡି ପଡିବା ଫଳରେ କଣ ହେଲା, ଆଉ ଗଛ ପତ୍ର ସବୁ ଶୁଖିଗଲା। ସବୁଜ ଚାରିଆଡେ ରହିଲାନି। ସବୁଜ ରହିବା ଯୋଗୁଁ ପଶୁମାନଙ୍କୁ କଣ ହେଲା, ଖାଦ୍ୟ ମିଳିଲାନି। ଯାହା ଫଳରେ ପଶୁମାନେ ସେ ଜଙ୍ଗଲ ଛାଡି ଆଉ ଗୋଟେ ଜଙ୍ଗଲକୁ ପାଖାପାଖି ଜଙ୍ଗଲକୁ ସବୁ ପଳେଇଲେ ଛାଡିକି। ଯେହେତୁ ସବୁ ପଶୁମାନେ ଜଙ୍ଗଲକୁ ପଳେଇଲେ, ତେଣୁ ହିଂସ୍ର ପଶୁମାନଙ୍କୁ ମଧ୍ୟ ମାଂସ ଖାଇବା ପାଇଁ ମିଳିଲାନି। ତ ଧୀରେ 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 ସବୁ ପଶୁ ପକ୍ଷୀ ଆସ୍ତେ ଆସ୍ତେ ସେ ଜଙ୍ଗଲକୁ ଛାଡ଼ିବାରେ ଲାଗିଲେ। କିନ୍ତୁ ବିଲେ ସେ ଜଙ୍ଗଲରେ ତିନିଟା ବେଷ୍ଟ ଫ୍ରେଣ୍ଡ ଥିଲେ, ବହୁତ ସାଙ୍ଗ ହଉଥିଲେ। ସେମାନଙ୍କର ସେ ଜାଗା ଛାଡି ଯିବାକୁ ମନ ବିଲକୁଲ ଭଲଲାନି। ତାଙ୍କୁ ଜମା ଇଚ୍ଛା ହେଲାନି ସେ ଜାଗା ଛାଡିକି ଯାଇକି ଆଉ କୋଉଠି ରହିବା ପାଇଁ। ଆମେ ଏଇ ଜଙ୍ଗଲରେ ବଡ ହେଇଛେ, ଏଇଠି ଜନ୍ମ ହେଇଛେ, ଏଇଠି ଆମର ପିଲାବେଳ ବିତିଛି, ଆମେ ଏଇଠି ହିଁ ରହିବା, ଆଉ କୁଆଡେ ଯିବା। କିନ୍ତୁ ଧୀରେ ଧୀରେ କଣ ହେଲା, ତାଙ୍କୁ ଆଉ ଖାଦ୍ୟ ମିଳିଲାନି। ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲେ। କିଛି ପଶୁ ପକ୍ଷୀ କୋଉଠୁ ତାଙ୍କୁ ଶିକାର କରିବା ପାଇଁ ମିଳିଲାନି। ଖାଦ୍ୟର ଅଭାବ ହେଲା। ସେଠୁ ସେମାନେ କଣ କଲେ ଜାଣିଛ, ଚିନ୍ତା କଲେ। ତିନି ଜଣ ମିଶିକି, ତିନି ଜଣ ବେଷ୍ଟ ଫ୍ରେଣ୍ଡ ସାଙ୍ଗ କିଏ କିଏ ଥିଲେ ଜାଣିଛ ନା? ଜଣେ ହଉଛି ବାଘ, ଆଉ ଜଣେ ହଉଛି ସିଂହ, ଆଉ ଜଣେ ହଉଛି ବିଲ। ତିନି ଜଣ ମିଶିକି ଯୋଜନା କଲେ। କହିଲେ ଆଚ୍ଛା ଆମେ କଣ କରିବା ଜାଣିଛ ନା, ଏ ଯୋଉ ଜଙ୍ଗଲରେ ଯେହେତୁ ଚାରିଆଡେ ସଫା ହେଇଗଲାଣି, ସବୁଜିମା ନାହିଁ, ଆମେ ଲୁଚି ଲୁଚି ଶିକାର କରିବାକୁ ଅସୁବିଧା ହଉଛି। ଆଉ ଯୋଉ ପଶୁମାନେ ଅଛନ୍ତି ସେମାନଙ୍କୁ ବି ଦୌଡ଼ିକି ସୁବିଧାରେ ପଳଉଛନ୍ତି, ଆମେ ଶିକାର କରିପାରୁନି। ତିନି ଜଣ ଯାକ ମିଶିକି ଶିକାର କରିବା। ସେଠୁ କଣ କଲେ, ତିନି ଜଣ ଯାକ ମିଶିକି ଶିକାର କରିବା ପାଇଁ ଯୋଜନା କଲେ। ପରଦିନ ସକାଳୁ ବାଘ, ସିଂହ, ବିଲୁଆ ତିନି ଜଣ ଶିକାର ପାଇଁ ଚାରିଆଡେ ଖୋଜିଲେ। ଦେଖିଲେ କୁଆଡେ ବି କିଛି ପଶୁ ପକ୍ଷୀ ଦିଶୁନାହାନ୍ତି, କେଉଁଠି ଲୁଚିକି ବି ନାହାନ୍ତି। ଖୋଜି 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 ସେମାନେ ଦୂରକୁ ଯାଇଛେ, ବହୁତ ଦୂରକୁ ପଳେଇଲେ। ଏମିତିକି ବାଘ ଜଙ୍ଗଲରେ ଯାଇକି ପହଞ୍ଚିଲେ। ଯେତେବେଳେ ବାଘ ଜଙ୍ଗଲରେ ପହଞ୍ଚିଲେ, ଦେଖିଲେ ସେଠି ପୁରା ସବୁଜିମା ଘାସ, ଚାରିପଟେ ପୁରା ସବୁଜ ସବୁଜ ଦିଶୁଛି, ବହୁତ ସୁନ୍ଦର ହେଇଛି। ସେଇଠୁ କଣ କଲେ ସେମାନେ ଜାଣିଛ? କହିଲେ ଏଥର ଦେଖିଆ ଆମେ ପୁରା ଜାଗ୍ରତରେ ଯିବା, ନହେଲେ ଆମେ ଆସୁଛେ ଜାଣିଲେ ସବୁ ଅନ୍ୟ ପଶୁମାନେ କଣ କରିବେ, ଦୌଡ଼ିକି ପଳେଇବେ। ତେଣୁ ସେମାନେ କଣ କଲେ, ବାଘ ଛପି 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 ଧୀରେ ଧୀରେ ଚାଲିବା ଆରମ୍ଭ କଲେ। ଏମିତି ଅନେକ ବାଟ ଯାଉଛୁ, ଦେଖିଲେ ଗୋଟେ ବିରାଟ ବଡ ଘାସ ପଡିଆ। ସେ ପଡିଆରେ ବଢିଆ ସୁନ୍ଦର ହରିଣ ଗୋଟେ ଘାସ ପୁରା ସିଏ ତାର ଆରାମରେ ଚରି ଚାଲିଛି। ଛନଛନିଆ ଘାସ ଭର୍ତ୍ତି ହେଇକି ଅଛି। ନାଇଁ, ସିଏ ଆଉ ତାର ଅନ୍ୟ କୁଆଡେ ନଜର ନାହିଁ। ସିଏ ପୁରା ଆରାମରେ ସେ ତାର ଘାସ ଖାଇବାରେ ଲଗେଇଛି। ଯେମିତି ଦେଖିଦେଲେ ତାକୁ ବିଲୁଆ ଆଉ ବାଘ, ସାଙ୍ଗେ ସାଙ୍ଗେ ଚୁପ୍ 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 ରହିଯାଅ। ଆମେ ଯଦି ଏବେ ଟିକେ ଶବ୍ଦ କରିବା, ସିଏ ହରିଣ ଦୌଡ଼ିକି ପଳେଇବ, ଆମକୁ ଶିକାର ମିଳିବନି। ସେଠୁ କଣ କଲେ ଜାଣିଛ? ତିନି ଜଣ ପୁଣି ପ୍ଲାନିଂ କଲେ। ବିଲୁଆ ତୁ ପୁରା ଚୁପଚାପ ଏଇଠି ହିଁ ରହିବୁ, ଆଉ ଆଗକୁ ଯିବୁନୁ। ତୁ ଯଦି ଆଗକୁ ଯିବୁ, ତୁ କଣ ଲୋଭିଟା ନାଇଁ, ଟିକେ ସାଉଣ୍ଡ, ପବନର ସାଉଣ୍ଡ ବି ତାକୁ ବାଜିଯିବ, ଆଉ ସିଏ ପଳେଇବ, ଆମକୁ ଆଉ ଖାଇବାକୁ ମିଳିବନି। ତେଣୁ ତୁ ଚୁପଚାପ ଏଇ ଜାଗାରେ ବସିଥା। ଗୋଟେ ଜାଗାରେ ବସେଇ ଦେଲେ। ନାଇଁ, କଣ କଲେ, ପଡ଼ିଆ ମଝିରେ ତ ଯାଉଛି ହରିଣ, ଗୋଟେ ପଟେ ବାଘ, ଆଉ ଗୋଟେ ପଟେ କିଏ, ସିଂହ। ଛପି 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 ପୁରା ଘାସ ଭିତରେ ଲୁଚି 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 ଲହି ଲହିକା
କଣ କଲେ? ଦି ଜଣ ତାର ଦୁଇ ପଟେ ଯାଇକି ଖାଇଲେ। ଗୋଟେ ପଟେ ବିଲୁଆ ଆଗରୁ ଥିଲା, ଆଉ ଗୋଟେ ପଟେ ଘାସ ଭିତରେ ଲୁଚି ଲୁଚି ଯେମିତି ଘାସ ବି ହଲିବନି ଜାଗ୍ରତରେ ଗୋଟେ ପଟେ ଯାଇକି ବାଘ ଜଗିଥିଲା, ଆଉ ଗୋଟେ ପଟେ ଯାଇକି ସିଂହ ଜଗିଥିଲା। ଯେତେବେଳେ ପରିବାର କିଛି ନାହିଁ, ସେ ତାର ଘାସ ଚଢ଼ିବା ମଧ୍ୟ ଚଢୁଛି ନାଇଁ, ଯେତେବେଳେ ଦେଖିଦେଲେ ତିନି ଜଣ ତିନିଆଡେ ଆମେ ଜଗିକି ରହିଛୁ, ମୁଣ୍ଡ ଖାଇ ଚାଲିଛି। ତିନି ଜଣ ଏକା ସାଙ୍ଗରେ 1 2 3 ଷ୍ଟାର୍ଟ ଦୌଡୁଛନ୍ତି। କହିଲେ 1 2 3 ଷ୍ଟାର୍ଟ କହିଲେ 1 2 3 ଷ୍ଟାର୍ଟ ହେଲା। ଏକା ସାଙ୍ଗରେ ବିଲୁଆ ବାଘ ସିଂହ ମାଡ଼ି ଆସିଲେ କାବରେ? ହରିଣ ଉପରେ। ହରିଣକୁ ତିନି ଜଣ ମିଶିକି ଶିକାର କରିଥିଲେ। ସେଟା ମାରିଦେଲେ ସେଇଠି, କିନ୍ତୁ ମାରିଲା ପରେ କଣ କରିବେ? ତାର ମାଂସ ଖାଇବେ। ତାଙ୍କର ମାଂସ ଖାଇବାକୁ ମନେ ହେଲା। କଣ ପାଇଁ କହିଲେ? ତାଙ୍କ ଘରେ ତାଙ୍କର ସବୁ ପିଲା ଛୁଆ ଥିଲେ। ବାବା ବାହାରକୁ କୁଆଡେ ବୁଲିବାକୁ ଯାଇଥିବେ, ତମକୁ କୋଉଟା ନ ଦେଇକି ଖାଉଛନ୍ତି କି? ଘରକୁ ଆସୁଛନ୍ତି, ଘରେ ସବୁ ମିଶିକି ଖାଉଛନ୍ତି। ତମକୁ ଛାଡିକି ଯାଇକି ବାବା ଖାଉଛନ୍ତି କେବେ? ନା, ଖାଇବେ। ସେମିତି ବାଘ ସିଂହ ବୁଲିବାକୁ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ସେମାନେ କଣ କଲେ? ସେ ଯୋଉ ମାଂସ ହରିଣଟା ରହିଥିଲା ତାକୁ ସମାନ 3 ଭାଗ କରିଦେଲେ। ତାଙ୍କେ କଣ କଲେ? ତିନି ଜଣ ପୁଣି ତାଙ୍କେ ଯୋଉ ଜାଗାରେ ରହୁଥିଲେ ତାଙ୍କର ଜଙ୍ଗଲ ଗଲାବେଳେ ତାଙ୍କର ପିଲା ଛୁଆଙ୍କୁ କହିକି ଯାଇଥିଲେ, ଜମାରୁ ପଦାକୁ ବାହାରିବନି, ଗାତ ଭିତରେ ଥିବ। ତାଙ୍କ କଥା ମାନିକି ସମସ୍ତେ କଣ ଚୁପଚାପ ବସିଛନ୍ତି ଘର ଭିତରେ। ସନ୍ଧ୍ୟା ହେଲା, ମା ମାନେ ସବୁ ଫେରିଲେ, ସମସ୍ତେ ତାଙ୍କ ଛୁଆ ପାଇଁ ମାଂସ ଧରିଛନ୍ତି ପାଟିରେ ନାଇଁ। ସେଇଠୁ ସିଂହ ଯେତେବେଳେ ତାର ଘର ପାଖାପାଖି ଗଲା, ତାର ଯୋଉ ଗାତ ଅଛି ଗୁମ୍ଫା ତା ଛୁଆକୁ ଲୁଚେଇ ଆସିଥିଲା, ତା ଛୁଆ ପୁରା ଖୁସି ହେଇଗଲା ଦେଖିକି। ମାମା ଆସିଲେ କହିକି ଦୌଡ଼ିକି ପଳେଇଲା। ସେ ଯୋଉ ମାଂସ ଦେଖି ଆସିଥିଲା, ମା ଆଉ ତାର ସିଂହର ଛୁଆ ମିଶିକି ପୁରା ଖୁସିରେ ଖାଇଲେ। ପୁଣି ବାଘ ବି ତା ଘରକୁ ଗଲା। ବାଘ ଗଲା ବି ତା ଘରେ ତାର ଛୁଆ ମାନେ ଏତେ ଖୁସିରେ ପୁରା ଜଗିକି ଥିଲେ ମାମା କେତେବେଳେ ଆସିବ ବୋଲି। ଯାଉ ଯାଉ ମାମା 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 କହିକି ତା ସାଙ୍ଗରେ ଗୋଟେ ଗେଲ ହେଇଗଲେ। ଆଉ ବାଘ ଯାହା ମାଂସ ଆଣିଥିଲା ତାର 2 ଛୁଆ ଆଉ ବାଘ ମିଶିକି ସବୁ ମାଂସ ଖୁସିରେ ଖାଇକି ଶୋଇଲେ। ବିଲୁଆ ବି ତା ଘରକୁ ଗଲା। ବିଲୁଆ ତା ଘରକୁ ଗଲା କଣ ହେଇଛି? ସେ ଯୋଉ ଗାତ ଭିତରେ ତା ଛୁଆକୁ ଲୁଚେଇକି ଆସିଥିଲା, ଗଲାବେଳକୁ କିଏ ଖଣ୍ଡିଆ ଖାପରା ରକ୍ତାକ୍ତ, କିଏ କାନ୍ଦୁଛି, କିଏ କଣ କରୁଛି ନାଇଁ। ସେମାନଙ୍କୁ ଦେଖି ବିଲୁଆ ବଡ ଦୁଃଖ କଲା। ପିଲାଇବା ପାଇଁ ମାଂସ ଆଣିଥିଲେ ଖାଇବା ପାଇଁ, ପିଲା ସବୁ ମାଡଗୋଳ ହେଇକି ଭିତରେ ଅଛନ୍ତି। ତାର 6ଟା ଛୁଆରେ ସିଂହର ଗୋଟେ ଛୁଆ, ସିଂହ ସାଙ୍ଗେ ଗେଲରେ ଶୋଇ ପଡିଲା ଖାଇକି। ବାଘର 2ଟା ଛୁଆ, আর 6ଟା ଛୁଆ ନାଇଁ। ମାମା ଘର ପାଖକୁ ନ ଯାଉଣୁ କାନ୍ଦି କାନ୍ଦି ମାମା ମତେ ଭାଇ ରଖିଦେଲ, ଆଉ କେସି ବାବା ଦେଇକି ମୋର କେମିତି ଖଣ୍ଡିଆ କରିଦେଇଛି, ରକ୍ତ ବାହାରୁଛି। ସବୁ ଛୁଆ ମାଡ଼ଗୋଳ ହେଇକି କିଏ ତାର କମ୍ପ୍ଲେନ କଲା ବେଳକୁ ଆଉ ଗୋଟେ 2ଟା ଛୁଆ ନେଇକି ସେ ମାଂସ ସବୁ ଖାଇସାରିଲେ। କାହାକୁ ମାଂସ ମିଳିଲା ତ କାହାକୁ ମିଳିଲାନି ମାଂସ। ବାଘ ଛୁଆ ଆରାମରେ ଖାଇକି ଶୋଇଲେ, ସିଂହ ଛୁଆ ଆରାମରେ ଖାଇକି ଶୋଇଲେ। ବିଲୁଆ ଛୁଆ ସମସ୍ତଙ୍କୁ ମିଳିଲେନି, କି ବିଲୁଆର ମାମାଙ୍କୁ ବି ମାଂସ ମିଳିଲାନି। ଦେଖ, ଗୋଟେ ସମ୍ବର କଟା ହେଇଛି। ଯେତିକି ମାଂସ ବାଘ ନେଲା ସେତିକି ମାଂସ ସିଂହ ନେଲା, ସେତିକି ବିଲୁଆ। କିନ୍ତୁ ବିଲୁଆ ଜାଣିଲେନି, କାରଣ ତାଙ୍କ ଘରେ କଣ ବେଶୀ ଲୋକ ଥିଲେ ନାଇଁ। ଅଧିକ ଲୋକ ହେବା ଯୋଗୁଁ ଖାଦ୍ୟ କଣ ହେଲା, କମ ପଡିଲା। ଘରେ ଅଶାନ୍ତି ଦେଖାଗଲା ନାଇଁ। ଏବେ ଆମେ ବିଲୁଆ ପରିବାର କଥା ଛାଡ଼ିଦେବା, ଆମ ପରିବାର କଥା ଟିକେ ଚିନ୍ତା କରିବା। କହିଲେ ଦେଖିବା ତମ ପରିବାରରେ କିଏ କିଏ ଅଛନ୍ତି? ହଁ, ବାପା, ମା, ଜେଜେବାପା, ଜେଜେମା, ଦାଦା, କାକା, ଖୁଡି, ବଡବାପା, ବଡମା, ଏମାନଙ୍କୁ ସବୁ ନେଇକି ତମର ପରିବାର ହେଇଛି ନା? କଣ ହେଇଛି? ପରିବାର। ଆମେ ପ୍ରଥମ ପ୍ରଶ୍ନ କରିଥିଲେ ପରିବାର କାହାକୁ କୁହାଯାଏ? ଯେଉଁଠାରେ ବାପା ମା
ଝିଅ ମିଳିମିଶିକି ରହନ୍ତି ତାକୁ ପରିବାର କୁହାଯାଏ ନାଇଁ। ହଁ ତ ପିଲାମାନେ ଏବେ ଆମେ ଜାଣିବା ଛୋଟ ପରିବାର ହେଲା ନା। ହଁ ଯୋଉଠି ବାପା ମା ତାଙ୍କର ଗୋଟେ କିମ୍ବା ଦିଟା ସନ୍ତାନ ଥିବେ ସେଇଟା ହଉଛି ଛୋଟ ପରିବାର। ଦେଖନ୍ତୁ ବାପା ମା ତାଙ୍କର ଗୋଟେ କିମ୍ବା ଦିଟା ସନ୍ତାନ, ଏଠି କେତେଟା ସନ୍ତାନ ଅଛନ୍ତି? ଦିଟା ସନ୍ତାନ। ଏଇଟା ହଉଛି ଛୋଟ ପରିବାର। ତାକୁ କଣ କହୁଛି? ବାପା ମା ଓ ସେମାନଙ୍କ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥିଲେ ଏଇଟା ହବ କଣ? ଛୋଟ ପରିବାର। କିନ୍ତୁ ଯଦି ବାପା ମା ତାଙ୍କର ଦୁଇରୁ ଅଧିକ ସନ୍ତାନ ଥାନ୍ତି ତାହେଲେ ତାକୁ କଣ କୁହାହବ? ବଡ ପରିବାର। ଏଠି ଦୁଇରୁ ଅଧିକ ସନ୍ତାନ ଅଛନ୍ତି ଦେଖୁଛ ନା। ବାପା ମାଙ୍କର ଯଦି ଦୁଇରୁ ଅଧିକ ସନ୍ତାନ ଥାଏ ତାକୁ କଣ କୁହାଯାଏ? ବଡ ପରିବାର। ଦୁଇରୁ ଅଧିକ ସନ୍ତାନ ଗୋଟେ କିମ୍ବା ଦିଟା ଥିଲେ ହିଁ ଛୋଟ ପରିବାର। ଦୁଇରୁ ଯଦି ତିନି ହେଇଗଲା ବା ତାଠୁ ଅଧିକ ହେଇଗଲା ତାକୁ କଣ କୁହାହବ? ବଡ ପରିବାର ହେଲା। କିନ୍ତୁ ପିଲାମାନେ ଜାଣିଛ ଏ ଛୋଟ ପରିବାର ଆଉ ବଡ ପରିବାର କହନ୍ତି ଆଉ ଗୋଟେ ପରିବାର ଅଛି ଯୋଉ ପରିବାରରେ ବହୁତ ସୁବିଧା ମିଳେ ଲୋକମାନଙ୍କୁ। ହଉଛି ଯୌଥ ପରିବାର। ସେଠି କିଏ କିଏ ଥିବେ? ଜେଜେ ବାପା, ଜେଜେମା, ବଡ ବାପା, ବଡ ମା, ଦାଦା, କକା, ଖୁଡି, ପୁଣି ସେମାନଙ୍କର ପିଲାମାନେ ମିଶିକି ରହିଥିଲେ ତାକୁ କୁହାଯାଏ ଯୌଥ ପରିବାର। ସୁବିଧା ଅସୁବିଧାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ। ଦେଖ ଆଜି ତମେ ଘରେ ଅଛ, ମାମା କିମ୍ବା ବାବା ଅଫିସ ପଳେଇଛନ୍ତି, ତମକୁ ଜ୍ୱର ହେଇଯାଇଛି, ତମେ ଘରେ ଏକା ରହୁଛ ନା। କିନ୍ତୁ ଯଦି ସେଠି ତମର ଖୁଡି ଥିବେ ଯୌଥ ପରିବାରରେ, ଦାଦା, ଖୁଡି, ଜେଜେମା କିଏ ନା କିଏ ଘରେ ଥିବେ, ତମକୁ ଜ୍ୱର ହେବା ସମୟରେ କଷ୍ଟ ହଉଥିବ, ସେତେବେଳେ ତମକୁ କିଏ ଆଉଁସି ଦେବେ, ଅଣ୍ଡା ଦେବେ, ଥଣ୍ଡା ତମକୁ ଗେଲା ଲୋକ ହେଇଥିଲେ ଭଲ ଲାଗେ ନା। ହଁ ଠିକ ସେମିତି ଯୌଥ ପରିବାରରେ ସବୁ ପ୍ରକାର ସୁଖ ସୁବିଧା ଥାଏ। ଯୌଥ ପରିବାରରେ କୋଉମାନେ ରହନ୍ତି ନା? ଜେଜେ ବାପା, ଜେଜେମା, ବଡ ବାପା, ବଡ ମା, ଦାଦା, କକା, ଖୁଡି, ପୁଣି ସେମାନଙ୍କର ପୁଅ ଝିଅ ମିଶିଥିଲେ ତାକୁ କୁହାଯାଉଛି କଣ? ଯୌଥ ପରିବାର। ସେଠି କହିଲେ କଣ ରହିଲା? ଦେଖିବ କେତେଟା ପ୍ରଶ୍ନ ପଚାରୁଛି କହିଲ? କହିଲେ ଦେଖି ବାଘର କେତେଟା ଛୁଆ ଥିଲେ? ଦିଟା। ସିଂହର ଛୁଆ ଗୋଟେ। ସିନା ପିଲା। ଆଚ୍ଛା ବିଲୁଆର କେତେଟା ଛୁଆ ଥିଲେ? ଛଅଟା ଛୁଆ ଥିଲେ ନାଇଁ। ଓକେ, ହେଲେ କିଏ ସବୁଠୁ ଅଧିକ ମାଂସ ଖାଇଥିବ? ସିଂହ ଛୁଆ ସବୁଠୁ ଅଧିକ ମାଂସ ଖାଇକି ଆଉ ତାର ବଳକା ହେଇଗଲା ନାଇଁ। କାହା ଘରେ ଖାଇବା ପାଇଁ ମାଡଗୋଳ ଚାଲିଥିଲା? ବିଲୁଆ ଘରେ। ସୁନା ପିଲା। କହିଲେ ଦେଖିବା ଯୋଉଠି ବାପା ମା ଭାଇ ଭଉଣୀ ମିଳିମିଶି ରହନ୍ତି ତାକୁ କଣ କୁହାଯାଏ? ପରିବାର। ଆଚ୍ଛା ଯୋଉଠି ବାପା ମା ଓ ସେମାନଙ୍କର ଗୋଟିଏ ବା ଦୁଇଟି ସନ୍ତାନ ଥାଏ ତାକୁ କଣ କୁହାଯାଏ? ଛୋଟ ପରିବାର। ଆଚ୍ଛା ବାପା ମା ସେମାନଙ୍କର ଦୁଇରୁ ଅଧିକ ସନ୍ତାନ ଥିଲେ ବଡ ପରିବାର। ଜେଜେବାପା, ଜେଜେମା, ଦାଦା, ବଡ ବାପା, ବଡ ମା, କକା, ଖୁଡି, ପୁଣି ସେମାନଙ୍କର ପୁଅ ଝିଅ ମିଶିଥିଲେ ତାକୁ କଣ କୁହାଯାଏ? ଯୌଥ ପରିବାର। ବଢିଆ ମନେ ସୁନ୍ଦର ପିଲା। ନେକ୍ସଟ କ୍ଲାସରେ ପାଠର ଆହୁରି ଅନେକ କଥା ଅଛି ଆଲୋଚନା କରିବା। ଆଜି ଗପ ଭଲ ଲାଗିଲା ନା?